ତାକୁ ଆଇ ଲଭ୍ ୟୁ କହେ। ତ କ'ଣ ହେଲା ନା ସେ ରେସ୍ପଣ୍ଡ ଦେଲା କି ହ୍ୱାଇଟ୍ ଗୋଲାପ ଯଦି ରେଡ୍ ହେଇଯିବି ତାହେଲେ ମୁଁ ତୁମକୁ ଭଲ ପାଇବି। କ'ଣ କରିବ ବିଚରା ପ୍ରଜାପତିଟା କ'ଣ କରିବ ସେ କିଛି ଭାବି ନ ପାରି ନିଜ ପକ୍ଷୀ ଦୁଇଟାକୁ କାଟି ଦେଇ ଯାଇ ଗୋଲାପ ଉପରେ ବସି ପଡ଼ିଲା। ତ ବସି ପଡ଼ିଲା ପରେ ତ ଯେଉଁ ପକ୍ଷୀ କଟା ହେଇଥିଲା ତ ସେଥିରୁ ଯେଉଁ ବ୍ଲଡ଼ ଝରିଲା ସେ ବ୍ଲଡ଼ରେ ତ ସେ ହ୍ୱାଇଟ୍ ରୋଜ୍ଟି ହ୍ୱାଇଟ୍ ଗୋଲାପଟି ରେଡ୍ ହେଇଗଲା। ତ ରେଡ୍ ହେଇଗଲା ସାଙ୍ଗମାନେ ଆମେ ପୃଥିବୀରେ ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ନିଶ୍ଚିତ। ତ ତେଣୁକରି ଆମେ ଯେତେ ଦିନ ବଞ୍ଚିଛନ୍ତି ନିଜେ ବାପା ମାଆଙ୍କ ଭଲ ପାଇବା ଆଉ ବାପା ମାଆଙ୍କ ସହିତ ଭଲ ସମ୍ପର୍କ ରଖିବା। ଆଉ କୌଣସି ଝିଅ ହେଉ କି ପୁଅ ସମସ୍ତଙ୍କ କଥା କହୁଛି କୌଣସି କେହି ବି ଏଇ ଯେଉଁ ସବୁ ଚାଲିଛି ଲଭ୍ ଆଉ ଯାହା ବି ପ୍ରେମ ଯାହା ବି ଏଥିର ନିଜ ବର୍ବାଦ କ୍ୟାରିୟରକୁ ବର୍ବାଦ କରିବା ଠିକ୍ ନୁହେଁ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହୁଛି ତ ଆପଣମାନେ ଶୁଣନ୍ତୁ ତାପରେ ଆପଣମାନେ ଠିକ୍ ବୁଝିପାରିବେ। ସାଙ୍ଗମାନେ ଗୋଟେ ହ୍ୱାଇଟ୍ ଗୋଲାପ ଥିଲା ହ୍ୱାଇଟ୍ ରୋଜ୍। ତ ହ୍ୱାଇଟ୍ ରୋଜ୍ଟେ ଯେତେବେଳେ ଥିଲା ତାକୁ ଗୋଟେ ପ୍ରଜାପତିଟେ ଯାଇ ପ୍ରତ୍ୟେକ ଦିନ ଆଇ ଲଭ୍ ୟୁ ବୋଲି କୁହେ। ତ ଫୁଲଟି ପ୍ରତ୍ୟେକ ଦିନ ତାକୁ ମନା କରେ ନା ମୁଁ ତୁମକୁ ଭଲ ପାଇପାରିବିନି କିନ୍ତୁ ପ୍ରତ୍ୟେକ ଦିନ ଆମର ପ୍ରଜାପତିଟି ଯାଇକି ତାକୁ ଆଇ ଲଭ୍ ୟୁ କୁହେ। ତ କ'ଣ ହେଲା ନା ସେ ରେସ୍ପଣ୍ଡ ଦେଲା କି ହ୍ୱାଇଟ୍ ଗୋଲାପ ଯଦି ରେଡ୍ ହେଇଯିବି ତାହେଲେ ମୁଁ ତୁମକୁ ଭଲ ପାଇବି। କ'ଣ କରିବ ବିଚରା ପ୍ରଜାପତିଟା କ'ଣ କରିବ ସେ କିଛି ଭାବି ନ ପାରି ନିଜ ପକ୍ଷୀ ଦୁଇଟାକୁ କାଟି ଦେଇ ଯାଇ ଗୋଲାପ ଉପରେ ବସି ପଡ଼ିଲା। ତ ବସି ପଡ଼ିଲା ପରେ ତ ଯେଉଁ ପକ୍ଷୀ କଟା ହେଇଥିଲା ତ ସେଥିରୁ ଯେଉଁ ବ୍ଲଡ଼ ଝରିଲା ସେ ବ୍ଲଡ଼ରେ ତ ସେ ହ୍ୱାଇଟ୍ ରୋଜ୍ଟି ହ୍ୱାଇଟ୍ ଗୋଲାପଟି ରେଡ୍ ହେଇଗଲା। ତ ରେଡ୍ ହେଇସାରିଲା ପରେ ସେତେବେଳେ ସେ ରୋଜ୍ଟି ବୁଝିଲା କି ପ୍ରକୃତରେ ଏଇ ପ୍ରଜାପତିଟି ମୋତେ ପ୍ରକୃତରେ ଭଲ ପାଉଥିଲା। ତ ଭଲ ପାଉଥିଲା ସେ ସେତେବେଳେ ବୁଝିଲା ସେତେବେଳକୁ ଆଉ କିଛି ନଥିଲା ଆଜ୍ଞା। ସେତେବେଳକୁ ବିଚରା ପ୍ରଜାପତିଟି ନିଜେ ମୃତ୍ୟୁବରଣ କରିସାରିଥିଲା। ତ ସେତେବେଳେ ସେ ରୋଜ୍ଟି ବୁଝିଲା କି ପ୍ରକୃତରେ ସିଏ ମୋତେ ଭଲ ପାଉଥିଲା କିନ୍ତୁ କିଛି ନଥିଲା ଏ ବିଚରା ଜୀବନଟି ଚାଲିଗଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି ନା ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଆଉ ଯେମିତି କାହାକୁ ଭଲ ପାଇବା ଯଦି ଏମିତି ଲାଇଫ୍ ପାର୍ଟନର କରିବାର ଅଛି ଏତେଟା ଭଲ ପାଆନ୍ତୁନି ଯେଉଁଥିରେ କି ଆପଣମାନଙ୍କୁ ନିଜକୁ କିଛି କ୍ଷତି ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ କରିବେ। ଆଗକୁ ଆହୁରି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି ଜୟ ଜଗନ୍ନାଥ।